ଆଜିଠାରୁ ସକାଳୁ ସ୍କୁଲ ମଧ୍ୟ ଆରମ୍ଭ ହୋଇଛି। ପ୍ରଥମ କରିକି ନବମ ନବମ ପିଲାମାନେ ଆସୁଛନ୍ତି, ଯେଉଁଭଳି ଭାବରେ ସେମାନେ ଆସିକି କ୍ଲାସ୍ରେ ବସିଛନ୍ତି, ସେମାନଙ୍କର କ୍ଲାସ୍ ମଧ୍ୟ ଚାଲିଛି। ଯେହେତୁ 7ଟାରୁ 9ଟା ନାଇନ୍ଥ ପିଲାଙ୍କର କ୍ଲାସ୍ ରହିଛି ଏବଂ 10ଟା ଯେତେବେଳେ ତା ପରବର୍ତ୍ତୀ ସମୟରେ 10ମ ପିଲାଙ୍କର କ୍ଲାସ୍ ରହିଛି, ଅର୍ଥାତ୍ 10ମ ପିଲାମାନେ ଯେତେବେଳେ ଯିବେ ସେଇ 10ମ ପିଲାମାନେ ଯେତେବେଳେ ଯିବେ ସେଇ ପିଲାମାନେ ଗଲା ସମୟରେ ମଧ୍ୟ ନିଶ୍ଚିତ ଭାବେ କହିପାରିବା। ସେଇଠି ହିଁ ଗୋଟିଏ ବାଜିବ, ଯେହେତୁ ସେଇଠି ସେମାନଙ୍କର ମଧ୍ୟ ଯେତେବେଳେ ଖରାରେ ସେମାନେ ଯିବେ ସେମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ, ଏ ହେଉଛି କ୍ଲାସରୁମ୍ର ଦୃଶ୍ୟ। ଆମେ ଅଛୁ ବ୍ରହ୍ମପୁରସ୍ଥିତ ଭିବିଗିରି ଗାର୍ଲସ୍ ହାଇସ୍କୁଲରେ ରହିଛୁ। ପିଲାମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ପାଠ ବି ମଧ୍ୟ ପଢ଼ୁଛନ୍ତି, କ୍ଲାସ୍ରେ ମଧ୍ୟ ସେମାନେ ବସିଛନ୍ତି। ପାଖରେ ପାଣି ବୋଟଲ୍ ରହିଛି, ସମସ୍ତଙ୍କୁ ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ମାସ୍କ କଥା କହିବା, ସାନିଟାଇଜ୍ କଥା କହିବା, ଏସବୁକୁ ଗୁରୁତର ସହିତ ସ୍କୁଲର କର୍ତ୍ତୃପକ୍ଷମାନେ ମଧ୍ୟ ନେଉଛନ୍ତି। ଯଦିଓ କହିପାରିବା ବର୍ତ୍ତମାନ ସମୟରେ ସକାଳୁଆ ସ୍କୁଲ ଯେହେତୁ ଚାଲିଛି, ପିଲାମାନେ ମଧ୍ୟ ଆସିକି ପାଠ ପଢ଼ିଛନ୍ତି, କ୍ଲାସ୍ ଭିତରେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାଟା ସମ୍ଭବପର ହୋଇପାରୁନାହିଁ। କିନ୍ତୁ ଅନ୍ୟପଟେ ପିଲାଙ୍କୁ କେମିତି ସାମାଜିକ ଦୂରତ୍ୱ ରହିବ, ସାମାଜିକ ଦୂରତ୍ୱ କେମିତି ବଜାୟ ରହିବ ସେଥିପ୍ରତି, ଯେ ଗୋଟିଏ ଯେଉଁ କ୍ଲାସରୁମ୍ରେ ସେମାନେ ବସୁଥିଲେ ସେଇ କ୍ଲାସରୁମ୍କୁ 3ଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେମାନଙ୍କର ପିରିୟଡ଼ ମଧ୍ୟ ଚେଞ୍ଜ କରାଯାଇଛି, ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି ଅଲଗା ଅଲଗା ସବଜେକ୍ଟ ମଧ୍ୟ ଯେମିତି ଶିକ୍ଷୟିତ୍ରୀମାନେ ସେମାନେ ପାଠ ପଢ଼ାଇ ପାରିବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଏସବୁକୁ ଦୃଷ୍ଟି ଦିଆଯାଇକି ପିଲାମାନେ ମଧ୍ୟ କ୍ଲାସ୍ରେ ବସିଛନ୍ତି ଏବଂ ପାଠ ବି ମଧ୍ୟ ପଢ଼ୁଛନ୍ତି। ଏମିତିକି କହିପାରିବା ଯେ ଯେହେତୁ କୋଭିଡ୍ ଗାଇଡ଼ଲାଇନ୍କୁ ଆଖି ଆଗରେ ରଖିକି ଏସବୁ ପନ୍ଥା ମଧ୍ୟ ସରକାରଙ୍କ ତରଫରୁ ଅବଲମ୍ବନ କରାଯାଇଛି, ଯେ ନିଶ୍ଚିତ ଭାବେ ଯେମିତିକି କୋଭିଡ଼୍ ଗାଇଡ଼ଲାଇନ୍ ସମସ୍ତେ ମାନିବେ, ସମସ୍ତେ ସାନିଟାଇଜ୍ ବ୍ୟବହାର କରିବେ, ପାଣି ବୋଟଲ୍ ଯେମିତି କହିପାରିବା ଯେ ଯେଉଁଭଳି ଭାବରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ମଧ୍ୟ ସେହି ସାମାଜିକ ଦୂରତ୍ୱ ପିଲାମାନଙ୍କ କେମିତି ବଜାୟ ରହିପାରିବ ସେଥିପ୍ରତି ଗୁରୁତ୍ୱ ଆରୋପ ଦେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେମିତିକି ଓଷ୍ଟା ପକ୍ଷରୁ କାଲି ବିରୋଧ କରାଯାଇଥିଲା ଏହି ପ୍ରସଙ୍ଗକୁ, କାହିଁକିନା ବର୍ତ୍ତମାନ ନବମର ଯେହେତୁ ଛାତ୍ରଛାତ୍ରୀମାନେ ଆସିବେ ସେମାନେ 9ଟା ବେଳେ ପଳାଇବେ, କିନ୍ତୁ ଯେତେବେଳେ 10ମର ଛାତ୍ରଛାତ୍ରୀମାନେ ଆସିବେ ସେମାନେ ନିଶ୍ଚିତ ଭାବେ ଗୋଟେ ବଡ଼ ସମସ୍ୟାର ସମ୍ମୁଖୀନ ହେବେ, ଯେ ଯେତେବେଳେ ଗୋଟାଏରେ ସ୍କୁଲ ଛୁଟି ହେବ।